ଆଜ୍ଞା, ଆମେ ଶେରଗଡ଼ ବ୍ଲକ ଥୁରୁଗୁରାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଁ ପ୍ରଭାତ ଆଚାରୀ। ଆଜି ଆମେ ବ୍ଲକ ଘେରାଉ ଆମେ ଏଥିପାଇଁ କରିଥିଲୁ ଯେ ବହୁତ ପଞ୍ଚାୟତର ଡେଭଲପ କାମ, 80 ବର୍ଷ ଭତ୍ତାଠୁ ଧରିକି ନେଇକିନା ହଉ, ଆଉ ସରକାର ପ୍ରତିଶ୍ରୁତି ଦେଇଥିବା ଯେଉଁ ଚିଟଫଣ୍ଡ ଟଙ୍କାଠୁ ନେଇକି ହଉ, ସବୁ ପ୍ରକାରର ସରକାର ଦେଇଥିବା ପ୍ରତିଶ୍ରୁତିକୁ ସେମାନେ ପାଳନ କରୁନାହାନ୍ତି। ଆଉ ଅଫିସିଆଲି ଆମେ କେତେ ବାରମ୍ବାର ଦାବିପତ୍ର କଲେ ହେଲେ ମଧ୍ୟ ତାର ସେମାନେ ସ୍ଥାୟୀ ସମାଧାନ ବାହାର କରୁନାହାନ୍ତି। ସେଥିପାଇଁ ଆମେ ଆଜି ବ୍ଲକକୁ, ପ୍ରଶାସନକୁ ଆଜି ଚେତାଇ ଦେବାକୁ ଚାହୁଁଛୁ କି ସରକାର ଯେଉଁ ଯେଉଁ ଲୋକଙ୍କ ସହିତ ଯେଉଁ ଛଳନା କରୁଛନ୍ତି, ଆଗାମୀ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ ସବୁ ପଞ୍ଚାୟତରେ ତାର ଲୋକମାନେ ତାର ପ୍ରତିଉତ୍ତର ଦେବେ। ଆଉ ନିଜେ ନିଶ୍ଚୟ ଭାବେ ଆମର ଆଗାମୀ ସରକାର, ଆମେ ନବୀନ ପଟ୍ଟନାୟକ ଯେଉଁ ସରକାରରେ ସୁଶାସନ ଚାଲିଥିଲା, ବର୍ତ୍ତମାନ ସରକାର ଯେଉଁ ପ୍ରକାର ଅବ୍ୟବସ୍ଥା କରୁଛନ୍ତି ତାର ଉଚିତ ଜବାବ ଲୋକ ଆଗାମୀ ଦିନରେ ଦେବେ। ନାଇଁ, ଡେଭଲପମେଣ୍ଟ କାମ ତ ନିଶ୍ଚୟ ଭାବେ ଅଟକିଛି। କ'ଣ ପାଇଁ ନା ଆମେ ଆଖି ଆଗରେ ଦେଖୁଛନ୍ତି, ଗୋଟେ ଆମ ପଡ଼ିଶା, ଆମ ପଞ୍ଚାୟତର ସୀମାଦ୍ରି ପାତ୍ର ବୋଲି ତାଙ୍କ ସ୍ତ୍ରୀ ଜଣେ, ସେ ଜଣେ ବହୁତ ବଡ଼ ରୋଗରେ ଆକ୍ରାନ୍ତ ଥିଲେ। ଆମେ ପୂର୍ବ ସରକାରରେ ଯେଉଁ ଗ୍ରିଭେନ୍ସରେ ଆମେ ଦେଇଥିଲୁ, 80,000 ଟଙ୍କା ତାଙ୍କର ଗୋଟେ 7 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଲା। ବର୍ତ୍ତମାନ ସରକାରରେ ମୋ ଗାଁର ଜଣେ ସେଠି ଗୋଟେ ବାଲାଜୀ ସେଠି, ଗୋଟେ ସେଠି ପିଲା ଗୋଟେ କ୍ୟାନ୍ସରରେ ପୀଡ଼ିତ ଅଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ବି ସେ ପିଲା ଆଜିର ଡେଟ୍ରେ ତାର ଫାଷ୍ଟ ଏଜ୍ରେ ପହଞ୍ଚିଲାଣି। ଏ ସରକାର ଆଉ କରିବେ କ'ଣ? ତାପରେ ଆୟୁଷ୍ମାନ କାର୍ଡ଼ରେ, ଆୟୁଷ୍ମାନ କାର୍ଡ଼ରେ ପ୍ରତ୍ୟେକ କାର୍ଡ଼ ପିଛା 50 ଟଙ୍କା ଲେଖା କାର୍ଡ଼ରେ କଲେକ୍ସନ କରୁଛନ୍ତି। ଆମେ ବିଡ଼ିଓଙ୍କୁ କହିଲୁ, ସ୍ୱାସ୍ଥ୍ୟ ବିଭାଗରେ କହିଲୁ, ଅନଲାଇନ୍ ସିଏଚ୍ଓ ସେଣ୍ଟରର ଯେଉଁମାନେ ହେଡ୍ ଅଛନ୍ତି ତାଙ୍କୁ ବି କହିଲୁ, ତାର ବି କିଛି ସମାଧାନ କରୁନାହାନ୍ତି। ଆଉ ନ କରିବା ଦ୍ୱାରା ଆଜି ସମସ୍ତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆମେ ଏକତ୍ରିତ ହେଇକିନା ଆଜି ଆମେ ଲୋକଙ୍କର ସମସ୍ୟାଟା ଜଣାଉଛୁ ସରକାରଙ୍କୁ। ସରକାର ଏହାର ସ୍ଥାୟୀ ସମାଧାନ କରନ୍ତୁ, ନାହିଁ ବୋଲେ ଉଚିତ ଜବାବ ଲୋକ ଦେବେ। ତାର ଲୋକ ନିଶ୍ଚୟ ଭାବ ଭୋଟରେ ଦେବେ, ଏ ସରକାରଙ୍କୁ ଭୋଟରେ ନିଶ୍ଚୟ ଉଡ଼େଇବେ।